ଆସିଗଲେ ଆପଣମାନେ, କୋଉଠି ଥିଲେ? ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଯଦି ହେବାକୁ ଚାହିଁବେ ହେଇପାରିବେ, ମନା କରିବିନି। ବ୍ରେକିଂ ନ୍ୟୁଜ୍! ଆଜିର ଏପିସୋଡ଼ ଆପଣଙ୍କୁ ଶୁଣିବାକୁ ମିଳିବ ଲଙ୍କା ଗୁଣ୍ଡର ଷ୍ଟୋରି। କ'ଣ ଶୁଣିଲେ? ଲଙ୍କା ଗୁଣ୍ଡ। ଆଉ ତାର ସହିତ ଦେଖିବାକୁ ମିଳିବ ସ୍ପାଇସି କଦଳୀ ଭଣ୍ଡା ତରକାରୀ। ଚାଲନ୍ତୁ ଦେଖିନେବା। ପିକ୍ଚର ଦେଖିକି ଜାଣିପାରୁଛନ୍ତି କି ଏଇଟା କ'ଣ ବୋଲି? ହଉ, ବର୍ତ୍ତମାନ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଚାଲିଛି। କ'ଣ ସେଇଟା ନା ଏ ଯେଉଁ ଫୁଲଟା ଦେଖୁଛନ୍ତି, ତାର ଧଳା ଚୋପାଟା ଯେଉଁ ଅଛି, ହଁ, ସେଇଟାକୁ ବାହାର କରିବ। ଆଉ ଯେଉଁ ଗୋଟେ ଧଳା କାଠିରେ ଦେଖାଯାଉଛି, ସେଇଟାକୁ ବାହାର କରିବ, ନହେଲେ ପିତା ଲାଗିବ। ଯଦି ପିତା ଖାଇବାର ଅଛି, ତାହେଲେ କଲରା ଖାଇଦେବ, ନିମ୍ବ ଖାଇବ, ଏଇଟା କାହିଁ ଖାଇବ? ବୁଝିପାରୁଛନ୍ତି ନା ନାଇଁ ବୁଝିପାରୁନାହାନ୍ତି? ତାପରେ ତାକୁ କୁଚୁ କୁଚୁ କରି କାଟିଦେବେ। ତାପରେ ସେମିତି ଆଳୁକୁ ବି କାଟିଦେବେ। ତାପରେ ଏଇନେ ସିଝା ହେବ, ପାଣିରେ ପକାଇଦେବେ। ହେଲା, ଏମିତି ଧୀରେ ଧୀରେ ନେଇକି ପକାଇ ପାରିବେ, ନହେଲେ ଢାଳିଦେବେ। ମୋ ଭଳିଆ ଧରିବେ, ସିଧା ଥାଳିଟାକୁ ଢାଳିଦେବେ କଢ଼େଇରେ। ହେଲା, ତାପରେ କ'ଣ କରାହେବ ନା ଏଇନେ ହଳଦୀ ପକାହେବ। ହେଲା, ହଳଦୀଟାକୁ ଅଳ୍ପ ମାତ୍ରାରେ ପକାଇବେ, ନହେଲେ ହଳଦୀ ହଳଦୀ ଗନ୍ଧ ହେବ। ବୁଝିପାରୁଛନ୍ତି? ତାପରେ ଲୁଣ ପକାଇବେ। ହେଲା, ଲୁଣକୁ ବି ଅଳ୍ପ ମାତ୍ରାରେ ପକାଇବେ। ନହେଲେ ଯଦି ହାଡ଼ ମେଳିଆ କାମ କରିବାର ଅଛି, ଲୁଣ ଦ୍ୱାରା କାହିଁ କରିବ? ଆଉ କିଛି କରିକି ବି କରିବ କି ନାହିଁ? ଅଳ୍ପ ମାତ୍ରାରେ ପକାଇବେ। ତାପରେ ତାକୁ ଘୋଡ଼େଇ ଦେବେ, ହେଲା, ସିଝିବା ପାଇଁକି। ଏଠି ସିଝିବା କାମ ହେଇଗଲା। ତାପରେ ତା ଦେହରୁ ପାଣିଟାକୁ ଛାଣିଦେବେ। ହେଲା, ତାପରେ ଏଠି ଅଦା, ରସୁଣ, ପିଆଜ ନେବେ, ତାକୁ ଗ୍ରାଇଣ୍ଡରରେ ପକାଇ ଗ୍ରାଇଣ୍ଡ କରିଦେବେ। ମୋର ଯେଉଁ କଥା ଗୁଡ଼ାକ, ସେଇଟା ସବୁ କେଉଁଠୁ ବାହାରିଲା ଭଳିଆ ଲାଗୁଛି ଆପଣଙ୍କୁ? ମୋର ଏସେ ନୋଟ୍ରୁ। ଯାଇକି ନନ୍ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ଯାଇ ସର୍ଚ୍ଚ ମାର। ହଁ, ତ ବ୍ୟାକ୍ ଟୁ the ରୋଷେଇ। ତେଲର ଭଣ୍ଡାରରୁ କିଛି ତେଲ କାଢ଼ି ଆମେ ପକାଇବା ଜିରା, ଶୁଖିଲା ଲଙ୍କା, ପିଆଜ ଆଉ କଞ୍ଚା ଲଙ୍କା। ତାପରେ ଏମିତି କସ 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 କଷିବେ। ଆଉ ଏଇଟା ଅଦା ରସୁଣ ପେଷ୍ଟ ଯେଉଁ ହେଲା, ସେଇଟା ପକାଇଦେବେ। ଏଇଟା କ'ଣ ପକାଇଲେ କହିଲେ? ଗ୍ୟାସ୍ କଲେ, ଟିକେ ଗ୍ୟାସ୍ କରନ୍ତୁ। ଲେଖିଦେଲା ଆଉ ଛାଡ଼। ଗରମ ମସଲା। ତାପରେ ଏନେ ହେଉଛି ଲଙ୍କା ଗୁଣ୍ଡ ପଡ଼ିବ। ଦେଖ, ଲଙ୍କା ଗୁଣ୍ଡ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତିକି ଦେବେ। ଯଦି ନାକରୁ ଆଉ ପାଟିରୁ ବାହାର କରିବାକୁ ଚାହୁଁଛନ୍ତି ହା ହା କରିକି, ତାହେଲେ ଠିକ୍ ଅଛି, ମୁଁ କିଛି କହିବିନି। ତାପରେ ସକାଳୁ ବାହାରିବନି ଯେଉଁପଟୁ ବାହାରିବା କଥା। ଟମାଟୋ ପଡ଼ିଲା। ତାପରେ ଏଇଟା ହେଉଛି ଆମର ଯେଉଁ ସିଝେଇଥିଲା ଆମର ବାନାନା ଫ୍ଲାୱାର କିମ୍ବା ଯେଉଁ କଦଳୀ ଫୁଲ କିମ୍ବା କଦଳୀ ଭଣ୍ଡା ଯେଉଁ ଆପଣ କହୁଛନ୍ତି, ପକାଇଦେବେ। ଆପଣଙ୍କ ଉପରେ ଡିପେଣ୍ଡ କରେ। ଖାଲି ଗୋଟେ ପଟୁ ଯଦି ନେଉଥିବ, ଆଉ ଗୋଟେ ପଟୁ ବାହାରୁ ନଥିବ, କେଡ଼େ ଅସୁବିଧା କହିଲେ? ନା ନାଇଁ, ଆପଣ କୁହନ୍ତୁ, କେଡ଼େ ଅସୁବିଧା? ତାପରେ 3ରୁ 5 ମିନିଟ୍ ସିଝେଇକି ବାହାର କରିଦେବେ। ଗଲା ଆଉ, ହେଇଗଲା ଆଉ। ହଉ, ଏଇଭଳିଆ ଆମ ଚ୍ୟାନେଲକୁ ଯାଉଥିବେ, ଆସିଥିବେ। ଟାଟା।